ଆପଣ ଦେଖୁଛନ୍ତି ଆମ ଟିଭି। ନମସ୍କାର, ମୁଁ ସୁବଲକ୍ଷ୍ମୀ ସ୍ୱାଗତ କରୁଛି ଆଜି ଦିନର ସ୍ପେଶାଲ ନ୍ୟୁଜକୁ। ବିବାଦର ପିଛା ଛାଡୁନି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ। କେନ୍ଦ୍ରାପଡ଼ା ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହେବା ପରେ ସାଂସଦ ଅନୁଭବ ଗୋଟିଏ ପରେ ଗୋଟିଏ ଅଡୁଆରେ ଛନ୍ଦି ହେବାରେ ଲାଗିଛନ୍ତି। ପ୍ରଥମେ ନିଜ ଘର କଟକରେ ଜଣେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗ, ପରେ ପରେ କେନ୍ଦ୍ରାପଡ଼ା ଓଟିଭି ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗ, ତାପରେ କେନ୍ଦ୍ରାପଡ଼ାରେ ବଳଦେବ ମିଡିଆ ନାମକ ଏକ ବ୍ୟବସାୟିକ ଫାର୍ମରେ ତାଙ୍କର ନିର୍ବାଚନ ସମୟରେ ବ୍ୟାନର ପୋଷ୍ଟର ଛପା ବାବଦକୁ 1,45,000 ଟଙ୍କା ଫାଙ୍କି ଅଭିଯୋଗ, ଓ ଏବେ ନିର୍ବାଚନ ମନୋନୟନ ପତ୍ର ଦାଖଲ ବେଳେ ମିଛ ସତ୍ୟପାଠ ଅଭିଯୋଗ ଅନୁଭବକୁ ଆଉ ଏକ ଅଡୁଆ ଭିତରକୁ ଟାଣିଛି। ସେଥିପାଇଁ ସେ ଚର୍ଚ୍ଚା ରହିବା ପାଇଁ ବୋଧେ ମୁଁ ଭାବୁଛି ଚାହୁଁଛନ୍ତି। ଏ ଯେଉଁ ଗୋଟେ ଗୋଟେ ଯେଉଁ ଘଟଣା ଘଟଉଛନ୍ତି, କ'ଣ ଆକର ମାନେ ଦାଦାଗିରି ନା କ'ଣ ଅସସ୍ଥା ରହୁଛି? କ୍ଷମତାର ପୁରା ଅହଙ୍କାରରେ ବିଜୁ ଜନତା ଦଳ କିଛି ନେତା ନହେଲେ ସବୁ ନେତା ଏଗୁଡ଼ିକ କରୁଛନ୍ତି। ତାପରେ ଦ୍ୱିତୀୟ କଥା ହେଉଛି ଅନୁଭବ ବାବୁ ଜଣେ ସେ ଫିଲ୍ମରୁ ରାଜନେତା ସାରିଛନ୍ତି, ଏବଂ ଆକ୍ଚୁଆଲି ରାଜନୀତି ନବୀନ ପଟ୍ଟନାୟକ ସରକାର ଆସିବା ଦିନ ପଲିଟିକାଲ କଲଚର ଓଡ଼ିଶାରେ ନଷ୍ଟ ହୋଇଯାଇଛି। ପଲିଟିକାଲ ଲୋକଙ୍କୁ ଆଉ ଲିଫ୍ଟ ଦିଆଯାଉନାହିଁ, ବିଭିନ୍ନ ଅନ୍ୟ ଅନ୍ୟ ପଲିଟିକାଲ ଛାଡ଼ି ଅନ୍ୟ ପେସାଦାର ଲୋକଙ୍କୁ ଆଣି ଦେଖି ଦିଆଯାଉଛି, ସେମାନେ ସେଭଳି କରିବେ। ଯେଉଁମାନେ ପଲିଟିକାଲ ଲୋକ ସେମାନେ ଭଲ ଭାବରେ ଜାଣିଛନ୍ତି କିପରି ଭାବରେ କେଉଁ ଜିନିଷକୁ ହ୍ୟାଣ୍ଡେଲ କରିବା କଥା, ସେମାନେ ହ୍ୟାଣ୍ଡେଲ କରିପାରୁନାହାନ୍ତି। ଏବଂ ଯେହେତୁ ଅନ୍ୟ ଗୋଟେ ପ୍ରଫେସନରୁ ଆସିଛନ୍ତି, ସେ ପଲିଟିକାଲ ପ୍ରଫେସନ ଅନ୍ୟ ପ୍ରଫେସନ ଅଲଗା, ସେ ନିଜକୁ ସେଠି ସାମିଲ କରିପାରୁନାହାନ୍ତି। ଦିବ୍ୟ ତ ଯେଉଁ ବାକି ଟଙ୍କା ରଖିଛି ଫଳଦେଇ ପ୍ରେସର, ସେ ପ୍ରେସ ମାଲିକ ମାଗିଲା ବେଳକୁ ତାକୁ ଧମକ ଦେଉଛି, କ'ଣ ସିଏ ତ କେସ୍ ହେଇଛି, ପୋଲିସ ଏଫଆଇଆର ଦେଇଛି, ସେମାନେ ସେ ତ ଏଫଆଇଆର ଦେଇଛନ୍ତି, ତାଙ୍କୁ କ୍ଲାରିଫାଇ ହେଉନି, ସେଇଟା ବ୍ୟକ୍ତିଗତ ମାମଲା ତା'ଠେଇ ନୁହେଁ। କିନ୍ତୁ କାଲି କଂଗ୍ରେସ ପାର୍ଟି ତରଫରୁ ଯେଉଁ ଅଭିଯୋଗ କରାଯାଇଛି ଯେ ତାଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇକି, ଆମେ ମଧ୍ୟ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦାବି କରୁଛୁ ତୁରନ୍ତ ତଦନ୍ତ କରାଯାଉ ପ୍ରକୃତରେ ସତ୍ୟ କ'ଣ। ଏବଂ ଆମେ କାଲି ପ୍ରଦେଶ କଂଗ୍ରେସ କମିଟି ତରଫରୁ ପ୍ରେସ୍ କନଫରେନ୍ସ କରାଯାଇ ଦାବି ଉପସ୍ଥାପନ କରାଯାଇଛି ଯେ ସେ +3 ପଢ଼ୁଛନ୍ତି, ଅନ୍ୟ ଜାଗାରୁ ଟେକ୍ନିକାଲ ବିଟେକ୍ ସାର୍ଟିଫିକେଟ କେଉଁଠୁ ଆଣିଛନ୍ତି, MBA ସାର୍ଟିଫିକେଟ ଆଣିଛନ୍ତି, ତୁରନ୍ତ ଏହାକୁ ତଦନ୍ତ କରାଯାଉ। ଅଭିନେତାରୁ ରାଜନେତା ପାଲଟୁଥିବା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବେ ଆଉ ଏକ ଚକ୍ରବ୍ୟୁହରେ ଫସିବାକୁ ଯାଉଛନ୍ତି। ଏହି ବ୍ୟୁହ ରଚନା କରିଛି କଂଗ୍ରେସ। ଅନୁଭବଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା ତଥା ବିଶିଷ୍ଟ ଆଇନଜୀବୀ ନିଶିକାନ୍ତ ମିଶ୍ର ଅଭିଯୋଗ କରିଛନ୍ତି କି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ ସମୟରେ ଜାଲ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଦାଖଲ କରିଛନ୍ତି। 2014 ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ ସମୟରେ ଅନୁଭବ ତାଙ୍କ ସତ୍ୟପାଠରେ ସେ ସୋଭିତ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ମିରଟରୁ BA ଇନ୍ ଆର୍ଟ୍ସ ପବ୍ଲିକ ଆଡମିନିଷ୍ଟ୍ରେସନ ବୋଲି ଦର୍ଶାଇଥିଲେ, ଯାହା ତାଙ୍କର ବାସ୍ତବ ଶିକ୍ଷାଗତ ଯୋଗ୍ୟତା ଠାରୁ ଅଲଗା। ଏବେ ଅନୁଭବ କଟକ ଜିଲ୍ଲା କନ୍ଦରପୁର କଲେଜରେ +3 ଶ୍ରେଣୀର ଛାତ୍ର ବୋଲି କଂଗ୍ରେସ ଅଭିଯୋଗ କରିଛି, ଯାହାର ରେଜିଷ୍ଟ୍ରେସନ ନମ୍ବର 1410/2003। ଏହି ସୂଚନା ଉତ୍କଳ ବିଶ୍ୱବିଦ୍ୟାଳୟରୁ ସୂଚନା ଅଧିକାର ଆଇନ ଯୋଗେ ପ୍ରାପ୍ତ ହୋଇଛି। ଏହି ରେଜିଷ୍ଟ୍ରେସନ ନମ୍ବରରେ କୌଣସି ମାଇଗ୍ରେସନ ସାର୍ଟିଫିକେଟ କାହାକୁ ଦିଆଯାଇନଥିବା ବେଳେ ଅନୁଭବ ଅନ୍ୟ ଏକ ବିଶ୍ୱବିଦ୍ୟାଳୟଠାରେ ପାଠ କିପରି ପଢ଼ିଲେ? ଆଉ ଏକ ଅଭିଯୋଗ କଂଗ୍ରେସ କରିଛି କି ଯେଉଁ ସୋଭିତ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ମିରଟରୁ ଅନୁଭବ BA ଇନ୍ ଆର୍ଟ୍ସ ଓ ପବ୍ଲିକ ଆଡମିନିଷ୍ଟ୍ରେସନ ପାସ୍ କରୁଛନ୍ତି ବୋଲି ଦାବି କରୁଛନ୍ତି, ତାହା ଏକ ବିବାଦୀୟ ବିଶ୍ୱବିଦ୍ୟାଳୟ ବୋଲି କଂଗ୍ରେସ ଅଭିଯୋଗ କରିଛି। 2010 ଭାରତ ସରକାର ମାନ୍ୟବର ସୁପ୍ରିମକୋର୍ଟଙ୍କ ନିକଟରେ ସତ୍ୟପାଠ କରି ଏହି ବିଶ୍ୱବିଦ୍ୟାଳୟର ସ୍ୱୀକୃତି ପ୍ରତ୍ୟାହାର କରିଥିବା କଂଗ୍ରେସ କହିଛି। ବିଶ୍ୱବିଦ୍ୟାଳୟରୁ ଜାଲ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଦର୍ଶାଇ ସାଂସଦ ବନି ଭାରତ ବର୍ଷର ଲମେକର ସାଜିଥିବା ଜାଲି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା ଜିନେଶ ଦାସ, ଜ୍ଞାନଦେବ ବେହୁରା, ମନୋରଞ୍ଜନ ଦାସ, ରଜନୀ କୁମାର ମହାନ୍ତି, ମାନସ ମଲ୍ଲିକ, ଦୀପକ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି। ଆପଣମାନଙ୍କ ଜୀବନରେ ଆପଣମାନେ ଖାଇଥିବେ ଅନେକ ପ୍ରକାର ଖାଦ୍ୟ, ହେଲେ ଆପଣମାନଙ୍କ ମାଆଙ୍କ ହାତ ତିଆରି ସେ ଖାଦ୍ୟର ସ୍ୱାଦ ଯାହାକୁ ଆପଣମାନେ ଭୁଲି ପାରିନାହାନ୍ତି। ଆମ ଟିଭିର ଭିନ୍ନ ପ୍ରୟାସ ମୋ ମା ରୋଷେଇ
ରୋଷେଇ କାର୍ଯ୍ୟକ୍ରମରେ ମୁଁ ଚଖେଇବି ଆପଣମାନଙ୍କୁ ଆପଣମାନଙ୍କ ମାଙ୍କ ହାତ ତିଆରି ସେ ପ୍ରିୟ ଖାଦ୍ୟର ସ୍ୱାଦ କେବଳ ଆମ ଟିଭିରେ। ଆମ ସହିତ ଯୋଗାଯୋଗ କରିବାକୁ ଚାହୁଁଥିଲେ 7606838599 କୁ କଲ୍ କରନ୍ତୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ତାଜା ଖବର ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ କୁ ଦବାନ୍ତୁ, ଆମ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ।